କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ମୁଁ ଶିବ ମନ୍ଦିରର ପ୍ରଦକ୍ଷିଣ ବିଷୟରେ କହିଥିଲି। ଶିବ ମନ୍ଦିରର ପ୍ରଦକ୍ଷିଣ କେମିତି କରାଯିବ, କେମିତି କରାଯିବା ଉଚିତ। ସେଥିରେ ମୁଁ କହିଥିଲି କି ଏ ବୃଷଭଙ୍କ ପାଖରୁ ଆରମ୍ଭ ହେବ ଆପଣଙ୍କର ପ୍ରଦକ୍ଷିଣ ଏବଂ ଆପଣମାନେ ଉତ୍ତର ଦିଗରେ ମା ପାର୍ବତୀଙ୍କ ପର୍ଯ୍ୟନ୍ତ ଯିବେ। ଯେଉଁଠି ପାଦୁକ ନଳୀ ରହିଛି, ସେଇ ପର୍ଯ୍ୟନ୍ତ ଯିବେ। ଆଉ ସେଇଠିକି ପର୍ଯ୍ୟନ୍ତ ଗଲେ ଆପଣଙ୍କର ପ୍ରଦକ୍ଷିଣ ଶେଷ ହେବ ଆଉ ଥରୁଟିଏ ଏହାର ପରିକ୍ରମା କରାଯାଏ। ତେବେ ଜଣେ ଭାଇ ମୋତେ କମେଣ୍ଟରେ ପଚାରିଛନ୍ତି ବା କହିଛନ୍ତି ଯେ ଶିବ ମନ୍ଦିରରେ ପ୍ରଦକ୍ଷିଣ କେମିତି କରିବେ ନା, ବୃଷଭଙ୍କ ଠାରୁ ଆରମ୍ଭ କରି ସେ କହିଛନ୍ତି କାର୍ତ୍ତିକ ଯେଉଁଠି ଅଛନ୍ତି, ସେଇ ପର୍ଯ୍ୟନ୍ତ ଗଲେ ପ୍ରଦକ୍ଷିଣ ଶେଷ ହୁଏ। କିନ୍ତୁ ଦେଖନ୍ତୁ, କାର୍ତ୍ତିକେୟ କେଉଁଠି ଅଛନ୍ତି? ପଶ୍ଚିମ ମୁଖ ଅଛନ୍ତି କାର୍ତ୍ତିକେୟ। ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କର ପ୍ରଦକ୍ଷିଣ ଏଇଠୁ ଆରମ୍ଭ ହେଲା। ଆପଣମାନେ ଆସିଲେ, ଇଏ ହେଉଛନ୍ତି ଗଣେଶ। ଗଣେଶ ଅଛନ୍ତି ଦକ୍ଷିଣ ମୁଖ, ଦକ୍ଷିଣକୁ ମୁହଁ କରି ଅଛନ୍ତି ଗଣେଶ। ପୁଣି ଆଗକୁ ଯିବା। ଇଏ ହେଉଛନ୍ତି କାର୍ତ୍ତିକେୟ କୁମାର, କୁମାର କାର୍ତ୍ତିକେୟ। ଇଏ ଅଛନ୍ତି କେଉଁ ମୁଖକୁ ନା ପଶ୍ଚିମକୁ ମୁଖ କରି ଅଛନ୍ତି କାର୍ତ୍ତିକେୟ। ତେଣୁ ଯଦି ଆପଣ ଏଇଠୁ ଆପଣଙ୍କର ପ୍ରଦକ୍ଷିଣ ଶେଷ କରିବେ, ତାହେଲେ କ'ଣ ହେବ ନା ଭୁଲ ହେବ। କେମିତି ଭୁଲ ହେବ ନା, ଅର୍ଦ୍ଧଚନ୍ଦ୍ର ପରିକ୍ରମା କୁହାଯାଇଛି ସତ, କିନ୍ତୁ ତାହା ଅର୍ଦ୍ଧଚନ୍ଦ୍ର, ଆପଣମାନେ ଚନ୍ଦ୍ରକୁ ଦେଖିଥିବେ, ତା କ'ଣ ତାର ସେଇ ଯେଉଁ ଯେତିକି ଅଧା ପର୍ଯ୍ୟନ୍ତ ଥାନ୍ତି, ଚନ୍ଦ୍ର ଦେଖିଥିବେ, ଚନ୍ଦ୍ରକୁ ଦେଖିବେ, ଯେତିକି ପର୍ଯ୍ୟନ୍ତ ଥିବେ, ସେଇଭଳିଆ ଆକାରରେ ଅର୍ଦ୍ଧଚନ୍ଦ୍ର ପରିକ୍ରମା ହୁଏ। ଯାହାକି ଶିବ ମନ୍ଦିରର ଅର୍ଦ୍ଧଚନ୍ଦ୍ର ପରିକ୍ରମା କେଉଁ ପର୍ଯ୍ୟନ୍ତ ହେବ ନା ମା ପାର୍ବତୀଙ୍କ ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ଗଲେ ଅର୍ଦ୍ଧଚନ୍ଦ୍ରାକୃତିର ତାହା ହିଁ ପରିକ୍ରମା କୁହାଯିବ ଆଉ ସେ ତାହା ହିଁ ଠିକ୍। ତେଣୁ ଆସନ୍ତୁ ଯିବା ପୁଣି ମା ପାର୍ବତୀଙ୍କ ପାଖକୁ। ଏ ଦେଖନ୍ତୁ, ଇଏ ହେଉଛନ୍ତି ଉତ୍ତର ଦିଗକୁ ମୁଖ କରିକି ଅଛନ୍ତି ମା ପାର୍ବତୀ। ଆଉ ଏଇଠି ଯାଇଛି ପାଦୁକ ନଳୀ। ମୁଁ କହିଥିଲି ଯେ ଏଇ ପାଦୁକ ନଳୀ ପର୍ଯ୍ୟନ୍ତ ଶିବ ମନ୍ଦିରରେ ପ୍ରଦକ୍ଷିଣ କରିବା ଉଚିତ। କିନ୍ତୁ ମନେ ରଖିବେ, ପାଦୁକ ନଳୀକୁ ଆପଣମାନେ ଡେଇଁବେନି। ଡେଇଁଲେ କ'ଣ ହେବ ନା ଆପଣଙ୍କର ଦର୍ଶନର ସମସ୍ତ ପୁଣ୍ୟଫଳ ଅସାରରେ ଯିବ। ତେଣୁ ଏଇ ପାଦୁକ ନଳୀକୁ କେବେ ହେଲେ ଡେଇଁବେନି। ଆଉ ଆପଣମାନେ ଏଇ ପର୍ଯ୍ୟନ୍ତ ଆସିଲେ ହିଁ ଆପଣଙ୍କର ଅର୍ଦ୍ଧଚନ୍ଦ୍ର ପରିକ୍ରମାଟି ଶେଷ ହେବ। ତେବେ ଏହା ହେଉଛି ଶାସ୍ତ୍ରସମ୍ମତ, ବହିରେ ଅଛି ଏବଂ ଆପଣମାନେ ଏଇ କଥାକୁ ମାନିଲେ ନିହାତି ଭାବରେ ଆପଣଙ୍କର ମଙ୍ଗଳ ହେବ। ମୁଁ ଜାଣିନି ସେ ଭାଇ କେଉଁଠୁ ଦେଖିଛନ୍ତି, କେଉଁ ବହି ପଢ଼ିଛନ୍ତି, କ'ଣ କରିଛନ୍ତି, ମୁଁ ଜାଣିନି। କିନ୍ତୁ ଭାଇ, ଏହା ହିଁ ଠିକ୍, ଏହା ହିଁ ଶାସ୍ତ୍ରସମ୍ମତ। ଆପଣ ବି ବହି ଦେଖନ୍ତୁ। ପ୍ରାୟ ବହୁତ ଶିବ ପୁରାଣ ହେଲା କିମ୍ବା ଅନ୍ୟାନ୍ୟ ଯେତେ ସବୁ ପୁରାଣରେ, ନୀତିବାଣୀ ଗୁଡ଼ିକରେ ମଧ୍ୟ ମୋବାଇଲରେ ଆପଣମାନେ ବହୁତ ଆସୁଛି, ଆପଣମାନେ ଦେଖନ୍ତୁ, ଏହା ହିଁ ଠିକ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଶିବ ଶମ୍ଭୁ।